ଆପଣ ବି ଝିଅକୁ କିଛି ପଚାରନ୍ତୁ। କି ପଚାରିବ? ମୋ ଭାଣିଜୀ କୋଉ ଗୁଣରେ କମ ନୁହଁ। ଓ, ଯଦି ମନ କରିଛନ୍ତି, ପଦ ଅଧେ କଣ ଦିଟା ପଚାରି ଦିଅନ୍ତୁ। ଝିଅ, ରୋଷେଇ ଟିକେ ଅଧେ ଆସେ ତ? ହଁ, ସେମିତି ଟିକେ ଅଧେ। ଟିକେ ଅଧେ? ଆରେ, ଟିକେ ଅଧେ କଣ? ଇଏ ମୋ ନାଜ କରୁଛି। ମାନେ ଆକୁ ସବୁ ଆସେ ଲୋ। ଭାଣିଜୀ, ସେଦିନ କଣ ରାନ୍ଧିଥିଲୁ? ସେ ଯୋଉ ଆମର କଣ ଚୁଙ୍ଗୁଡି ହୁଲୁ ହୁଲି ଆଉ କବି ହଂକଂ, ହଁ, କି ଟେଷ୍ଟ! ଆଜି ପର୍ଯ୍ୟନ୍ତ ମୋ ହାତରୁ ଗନ୍ଧ, ମାନେ ଇଏ ମାନେ ବାସ୍ନା ଛାଡୁନି। ୟାକୁ ତ ଶୁଙ୍ଘି ଶୁଙ୍ଘି ଭାତ ଖାଉଛି। ଆଉ ଲୋ ଭାଣିଜୀ, ଆଉ ଥରେ ସେ ଚୁଙ୍ଗୁଡି ହୁଲୁ ହୁଲି କରିବୁ ତ? ଆଚ୍ଛା, ଇଏ ସମୁଦି, ମାନେ ହବାକୁ ଯାଉଥିବା ସମୁଦି, ଆପଣଙ୍କ ଘରେ ତ କଲରା ହଉଥିବ, କେମିତି ଲାଗେ? କଲରାଟା ପିତା ଲାଗେ। ହେ, ନା ନା, ମୋ ଭାଣିଜୀ ରାନ୍ଧି ଦବ, ସେ କଲରାର ପିତା ଅଂଶ ସବୁ ଚାଲିଯିବ, ପୁରା ମିଠା। ସେଇ ପାଇଁ ତ ଆମର ଏଠି କଲରା ପିତା କୁହାଯାଏନି। କଲରା ମିଠା ମିଠା ଦେ, କଲରା ମିଠା ମିଠା ଦେ, ମିଠା ମିଠା ଦେ, କଲରା ମିଠା ଦେ, କଲରା ମିଠା। କେମିତି? ହୋ, ଆଗ ବାହାଘରଟା ଫାଇନାଲ ହଉ, ତାପରେ ପ୍ରସ୍ତୁତି ପ୍ରଣାଳୀ ସହିତ ମୋ ଭାଣିଜୀକୁ ବି ଆପଣଙ୍କ ଘରକୁ ପଠେଇଦେବି।